କୁକୁରକୁ ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ବୋଲି କୁହାଯାଏ, ଆଉ ବହୁ ସମୟରେ ଏହାର ପ୍ରମାଣ ମଧ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏହିପରି ବହୁ ଭିଡିଓ ମଧ୍ୟ ଦେଖିବାକୁ ମିଳେ, ଯେଉଁଥିରେ କୁକୁର ମାଲିକର ଘର ଜଗିଥାଏ, ଛୁଆଙ୍କ ଯତ୍ନ ନେଉଥାଏ, ତ ଆଉ କେତେବେଳେ ମଜାକ ମସ୍ତି କରୁଥାଏ। କିନ୍ତୁ ବର୍ତ୍ତମାନ ଭାଇରାଲ ହେଉଥିବା ଭିଡିଓରେ ଏକ ଛୋଟ ପାମେରିୟମ କୁକୁରର କିଛି ଏମିତି କାର୍ଯ୍ୟ ଦେଖିବାକୁ ମିଳେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭିଡିଓରେ ଆପଣ ଏକ କ୍ଷେତରେ ଗୋଟିଏ ସୁନ୍ଦର କୁକୁର ଛୁଆକୁ ଦେଖିବାକୁ ପାଇବେ। କ୍ଷେତରେ ହୋଇଥିବା କିଆରିରେ ସେ ଜଳସେଚନରେ କିଭଳି ସାହାଯ୍ୟ କରୁଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇବ। ସେ ନିଜର ଆଗ ଗୋଡ଼ରେ ଅତି ସୁନ୍ଦର ଭାବରେ ମାଟିକୁ ଆଡ଼େଇ ପାଣିକୁ ଆଗକୁ ନେଇ ଆସିବାରେ ସାହାଯ୍ୟ କରୁଛି, ଯେଉଁଥିପାଇଁ ତାକୁ ଇରିଗେସନ୍ ପପି ବୋଲି ମଧ୍ୟ କୁହାଯାଉଛି। ତାର କାର୍ଯ୍ୟ ଦେଖିଲେ ଏପରି ଲାଗୁଛି ସତେ ଯେମିତି ତାକୁ ଏଥିପାଇଁ ଟ୍ରେନିଂ ଦିଆଯାଇଛି। ଜୁନ 25 ସେୟାର ହୋଇଥିବା ଏହି ଭିଡ଼ିଓକୁ 4.2 ମିଲିୟନ ଲୋକ ଦେଖିଥିବା ବେଳେ 7000ରୁ ଅଧିକ ଲୋକ ରିଟ୍ୱିଟ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 56000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।